ମନ ଦୁଃଖରେ ହିଁ ଅଛି। ବହୁତ ଚେଷ୍ଟା କଲିଣି। ଆଜି କିଏ ମାଇଲା ରେ? ଏମିତି ବାଡ଼େଇଲା। ମହେଶ୍ୱରର ମନ ବହୁତ ଦୁଃଖ ଅଛି, ଭାଙ୍ଗି ପଡ଼ିଛି। ନମସ୍କାର, ଜୟ ଜଗନ୍ନାଥ। ଦେବତରାଜ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ନୂଆ ନୂଆ ହେଇଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, ବେଲ୍ I ବଟନକୁ ଦବାଇବା ପାଇଁ ଜମା ଭୁଲିବେ ନାହିଁ। କଥାଟି କହିବାକୁ ଯାଉଛି, ଯାହାକି ଆପଣମାନେ ଶୁଣିଲେ ମଧ୍ୟ ଦୁଃଖ କରିପାରିବେ। ମୋତେ ତ ବହୁତ ଦୁଃଖ ଲାଗୁଛି। ମହେଶ୍ୱର ବହୁତ ମନ ଖରାପ ଅଛି। ପିଲା ହଉ ବା କିଏ ଗୋଟେ ଏମିତି ବାଡ଼େଇଛି, ସେ ମନ ଦୁଃଖରେ ହିଁ ଅଛି। ବହୁତ ଚେଷ୍ଟା କଲିଣି ବୁଝିବା ପାଇଁ। ଆପଣମାନେ ଜାଣିଥିବେ ଭିନ୍ନକ୍ଷମ ମଣିଷ ବା ଆଉ ଭଲ ମଣିଷ ସହିତ ତଫାତ୍ କ'ଣ ଅଛି। ଭିନ୍ନକ୍ଷମ ମଣିଷ ଥରେ ଅବୁଝା ହେଇଗଲେ ବୁଝିବାଟା ବଡ଼ ମୁସ୍କିଲ ହେଇଯାଏ। ତାକୁ ଖୋଜି ଖୋଜି ପାଇଛି। ଖରା ଯେମିତି ହେଉଛି କୁହ ନାହିଁ। ଚାଲନ୍ତୁ ଯିବା। ଏ ମହେଶ୍ୱର, ମହେଶ୍ୱର, ଏଇଠି କ'ଣ ଶୋଇଛୁ? ତୋତେ କେତେ ଆଡୁ ଖୋଜି ଖୋଜି ଆସିଲିଣି। ଦେଖିପାରୁଥିବେ, ଏଇଠି ଆସି ମହେଶ୍ୱର ଶୋଇଛି। ତୋତେ ମୁଁ କେତେ ଆଡୁ ଖୋଜି ଆଇଲିଣି। ତୋତେ ଆଜି କିଏ ମାଇଲା ରେ? କିଏ ମାଇଲା? କିଏ ମାଇଲା? ବାଡେଇଲା? ଆଉ ବେକକୁ ଚିପିଗଲା? କିଏ ଚିପିଲା? ତ କିଛି କରିନୁ? ଏମିତି ବାଡେଇଲା। ବୁଝିପାରୁଥିବେ ଯେ କେମିତି ଯାହା ବଡ଼ ଆଘାତ ହେଇଛି। ମୁଁ ତ ଜାଣିପାରୁଛି, କିନ୍ତୁ ସେଇ ମଣିଷକୁ ଯଦି ଆଘାତ କରାଯାଏ, ବହୁତ ଦୁଃଖ ଲାଗେ। ଆଉ ଖାଇଛୁ ନା ନାଇଁ ରେ? ଖାଇନୁ? କାନ୍ଦୁଲୁ କ'ଣ କାନ୍ଦୁଲୁ? ହଁ, ଯଦି ବୁଝିପାରୁଥିବେ, ତା ମନଟା ବହୁତ ଦୁଃଖ ଅଛି। ଆସିକି ଏଇ ଯୋଉ ଅଛି ଗାଁ ଠାରୁ ଦୂର। ମୁଁ ରେବତରାଜ ଆଉ ମୋର ଭାଇ ମହେଶ୍ୱର ଆପଣମାନଙ୍କୁ କହୁଛି ଯେ ବହୁତ ଦୁଃଖରେ ଅଛି ବା ଆଜି ତାକୁ ଯୋଉ ଯୋଉ ଜଣେ କିଏ ତାର କୋଉଠି ଚିପି ଦେଲେ ରେ ବେକକୁ? ଏମିତିରେ ଏମିତି ମାରି ବୋଲି କହିଲା, ଏମିତି ବାଡ଼େଇଲା। ତାର ହଉଛି ବହୁତ ଦୁଃଖ। ଖୋଜି ଖୋଜି ଯେତେବେଳେ ପାଇଲି, ଆସିକି ଏଇ ଜାଗାରେ ବସିଛି। ଆଉ ଗାଁ ପରା କେମିତି ହେଉଛି ଦେଖନ୍ତୁ। ଘରେ ପଡ଼ିଆ ଖୋଜି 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 ଦେଖିଲା, ଏଇ କେବିନ୍ ପାଖରେ ଆସି ଆଉ ଶୋଇଛି। ଆଉ ତାର ଗୋଟେ ଇଚ୍ଛା ଥାଏ, ସେ ତ ଆସ୍ତେ ଆସ୍ତେ ଧୀରେ ଧୀରେ ଭାଙ୍ଗିଗଲା। ସେ କାରଣ ମହେଶ୍ୱରର ମନ ବହୁତ ଦୁଃଖ ଅଛି, ଭାଙ୍ଗି ପଡ଼ିଛି। ଆଉ ମୁଁ ଜାଣିଥିବି, ଆପଣମାନେ ଭିନ୍ନକ୍ଷମ ମଣିଷ ଆଉ ଭଲ ମଣିଷ ଭିତରେ ତଫାତଟା ଆପଣ ନିଶ୍ଚିତ ଜାଣିଥିବେ। ଯାହାକି ଭଲ ମଣିଷଟା ସେ ତ ଜାଣେ ସବୁ କିଛି ଭୁଲ ବା ଠିକ୍। ଆଉ ଭିନ୍ନକ୍ଷମ ମଣିଷଟି ନା ସିଏ କାହା ସହିତ ଝଗଡ଼ା କରିବା ପାଇଁ ଚେଷ୍ଟା କରେ, ନା କାହା ସହିତ ଛଳନା କରିବା ପାଇଁ ଚେଷ୍ଟା କରେ। ତାର ବହୁତ ଇଚ୍ଛା ଥାଏ ପିଲାମାନଙ୍କ ସହିତ ଖେଳିବା ପାଇଁ। ଟିକେ ଖେଳିଲେ ତାକୁ ଖୁସି ଲାଗେ। ସେଥିପାଇଁ ତ ସେ ସେଇ ଖେଳିଥିବ ବୋଧେ, ତାକୁ କିଏ କ'ଣ ଝଗଡ଼ା କରିଦେଇଛି ବୋଧେ, ନାଇଁ କି? ଆପଣମାନେ ଯେମିତି ସବୁ ଭିଡ଼ିଓ ସମସ୍ତଙ୍କର ଦେଖୁଛନ୍ତି ଆଉ ସେମାନଙ୍କୁ ଲାଇକ୍ କରୁଛନ୍ତି, ସେମିତି ଭାଇଟିକୁ ସପୋର୍ଟ କରନ୍ତୁ। ଯଦି ଆପଣମାନଙ୍କର ଭଲ ପାଇବା ସବୁକିଛି ଯଦି ମିଳିବ ଏଇ ଭାଇଟିକି ନା, ହୁଏତ ଏ ଭାଇଟି ତା ଜୀବନରେ ଆଗକୁ ଯାଇପାରିବ। ଆଉ ଏମିତି ତ ଏକା ଏକା ରହିଗଲେ, ଆଜିକାଲି ଦୁନିଆରେ ଆପଣମାନେ ଜାଣିଥିବେ ଯେ କିଏ ନାହିଁ କାହାର। ସମସ୍ତେ ଯେତେବେଳେ ଷ୍ଟ୍ରଗଲ୍ କରିବେ, ଏକ ମାତ୍ରାରେ ଇଏ ହେଇକି ରହିଯିବ। ଯେପର୍ଯ୍ୟନ୍ତ ତା ବାପା ମା ଥିବେ ପାଖରେ, ସେ ପର୍ଯ୍ୟନ୍ତ ଏଇ ପିଲାଟି ବାପା ମା ପାଖରେ ରହିପାରୁନି। ଯେତେବେଳେ ବାପା ମା ଦୁନିଆକୁ ଚାଲିଯିବେ ନା, ସେତେବେଳେ ଏଇ ପିଲାଟି ଏକଲା ହିଁ ରହିପାରିବ। ଦୟାକରି ସପୋର୍ଟ କରନ୍ତୁ। ଜାଣିବା ପାଇଲି ଯେ ୟୁଟ୍ୟୁବରେ କିଛି ସବୁ କିଛି ହେଇପାରୁଛି, ଗୋଟେ ମଣିଷ ଆଗକୁ ଯାଇପାରୁଛି। ସେଥିପାଇଁ ମୋ ମନକୁ ଭାବିନେଲି ଯେ ଏଇ ଭାଇଟି ପାଇଁ କିଛି କରିବି। ଆଉ ଓଡ଼ିଶାବାସୀର ସବୁ ଭାଇ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଏଇ ଭିନ୍ନକ୍ଷମ ଭାଇଟିକୁ ସପୋର୍ଟ କରନ୍ତୁ। ହୁଏତ ଭବିଷ୍ୟତରେ ବା ଆଗକୁ ଗୋଟେ ଭଲ ଜୀବନ ବିତେଇ ପାରିବ। ଆପଣମାନଙ୍କର ଭଲ ପାଇବା ଗୋଟେ ମଣିଷକୁ ବଦଳାଇ ଦେଇପାରେ। ଆପଣଙ୍କର ସପୋର୍ଟ ବିନା କିଛି ନୁହେଁ। ମାଡ଼ ଗାଳି ଯେଉଁ ପାଇକି ତାକୁ ଖରାରେ ପଡ଼ିଗଲେ, ମୁଁ ଭାବିଥିଲି ଆଜି ଆଜି ଟିକେ ଆକୁ ନେଇଥାନ୍ତି, ଟିକେ ପଢ଼ା ତ ଆଟଲିଷ୍ଟ ତା ନାଁଟା ଶିଖେଇଥାନ୍ତି। ଆଜିକାଲି ଦୁନିଆରେ ତ ଜାଣିଥିବେ, ଯେଉଁମାନେ ଭଲ ମଣିଷ ବା ଶିକ୍ଷିତ ଥାଆନ୍ତି ବା ପାଟି ଖୋଲୁଥାଏ, ସେମାନଙ୍କୁ ତ ହଁ ଏଇଠି ଗଲା ସେଇଠି ଗଲା ସେଠି ଅଛି କହିବେ, କିନ୍ତୁ ଭିନ୍ନକ୍ଷମ ତାକୁ କିଏ ବା କାହାକୁ ପଚାରିବ? ଆଗକୁ ତ କହିଛି ମୁଁ, ଗଣେଶ ପୂଜା ଆଗକୁ ଆସୁଛି, ଗୋଟେ ସାର୍ଟ ଆଉ ଗୋଟେ ଚପଲ କିଣିବା ପାଇଁ। ସେତିକି ତ ଆମ ପାଖରେ ସକ୍ଷମ ନାହିଁ ଯେ ଗୋଟେ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ। ଆଜି ଗୋଟେ କାମରେ ଯାଇକି କାମ ଟିକେ କରିଥାନ୍ତେ, କିଛି ପଇସା ହେଇଥିଲେ ତା ପାଇଁ କିଣିବି ବୋଲି, କିନ୍ତୁ ଆଜି ତ ଖରାକୁ ଆଉ ସେ କାମଟି ବନ୍ଦ ହେଇଗଲା। ଆସନ୍ତାକାଲି କାମଟି ଚାଲିବ। ସେଇ କାମରେ ଗୋଟେ 8 ଘଣ୍ଟା କାମ କଲେ ହୁଏତ ତା ପାଇଁ କିଛି କରିପାରିବେ, ଗୋଟେ ସାର୍ଟ ହଉ ଚପଲ ହଉ। ମାନେ ସବୁ ସ୍ତ୍ରୀଙ୍କୁ ସପୋର୍ଟ କରୁଛନ୍ତି, ସେମିତି ଭାଇକୁ ସପୋର୍ଟ କଲେ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍ଟାକୁ ଦବାଇ ଦେବେ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ କଲେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବେ। ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।